2020 ନବବର୍ଷ ପୁଲସୁରା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ମାମସୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ଏ ବର୍ଷଟି ସୁଖ ସମୃଦ୍ଧିର ବର୍ଷ ହଉ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆସିକା ସାଂସଦଙ୍କ ଜିରୋ ନାଇଟ୍ ସେଲିବ୍ରେସନ୍। ଆସିକା ବିଜେଡ଼ି ପକ୍ଷରୁ ଆୟୋଜିତ ଜିରୋ ନାଇଟ୍ ସେଲିବ୍ରେସନ୍ରେ ଦେଖିବାକୁ ମିଳିଛି ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀଙ୍କ ଡ୍ୟାନ୍ସ ସହ ଗୀତ ଗାଇବାର ମୁହୂର୍ତ୍ତ। ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମସ୍ତ ଦଳୀୟ କର୍ମୀଙ୍କ ଉପସ୍ଥିତି ହୋଇଥିବା ସ୍ଥଳେ ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀଙ୍କ ଖୁବ୍ ଆନନ୍ଦର ସହ ନୃତ୍ୟ ଗୀତରେ ଝୁମିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସାଂସଦଙ୍କ ଏଭଳି ଜନସାଧାରଣ ପାଖରେ ମିଶିବା, ନିଜକୁ ଲୋକଙ୍କ ଖୁସିରେ ସାମିଲ କରାଇବା ଫଳରେ ଏକ ସୁନ୍ଦର ବାତାବରଣ ସୃଷ୍ଟି ହୋଇଥିଲା। ପୁରାତନ ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ କରିବା ଅବସରରେ କେକ୍ କାଟି ନୃତ୍ୟ ଗୀତର ଆସରରେ ଅଞ୍ଚଳବାସୀ ଝୁମିବା ସହ ସାଂସଦଙ୍କ ନୃତ୍ୟର ନିଆରା ମଜା ନେଇଥିଲେ। ଗଞ୍ଜାମ ଜିଲ୍ଲା ଆସିକାରୁ ସନାତନ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।